ଆପଣଙ୍କର ଯଦି ଏକ୍ଜାମ୍ 2-3 ମାସରେ ହେବାର ଅଛି ତାହେଲେ ଆପଣ କ'ଣ କରିବେ ନା ସବୁ ସିମ୍ପଲ୍ କ୍ୱେଶ୍ଚିନ୍ ଗୁଡ଼ାକ ଯେଉଁଟା ସାଧା କ୍ୱେଶ୍ଚିନ୍ ଗୁଡ଼ାକ ଫାଷ୍ଟ କମ୍ପ୍ଲିଟ୍ କରିଦିଅନ୍ତୁ। ତାପରେ ଆପଣ ଯାହା ପଢ଼ିଛନ୍ତି ସେଗୁଡ଼ାକ ସବୁ ରିଭିଜନ୍ କରନ୍ତୁ। ଆଉ ସେତେବେଳେ ଆଉ ନୂଆ କିଛି ପଢ଼ନ୍ତୁ ନାହିଁ, କାହିଁକିନା ଯଦି ନୂଆ ପଢ଼ିବେ ଯେଉଁଟା ପଢ଼ିଛନ୍ତି ବି ଏକ୍ଜାମ୍ରେ କିଛି ମନେ ପଡ଼ୁଥିବ କିଛି ମନେ ପଡ଼ିବନି। ସେଥିପାଇଁ ଯେଉଁଟା ପଢ଼ିଛନ୍ତି ସେଗୁଡ଼ାକ ପଢ଼ିକିରି ପଢ଼ି ଦିଅନ୍ତୁ। ଆଉ କ'ଣ ହେବ ନା ଆଉ ଆପଣ କୌଣସି ନୂଆ ଟ୍ରିକ୍ ଚକ୍କରରେ ପଡ଼ିବେନି। ଆପଣ ଯେଉଁଟା ଦେଖୁଛନ୍ତି ଆପଣ ଦେଖିଥିବେ 10 ମିନିଟ୍ରେ 10ଟା କ୍ୱେଶ୍ଚିନ୍ ଏମିତି କିଛି କରନ୍ତୁନି, କାହିଁକିନା ଆପଣ ଯେଉଁ 10ଟା କ୍ୱେଶ୍ଚିନ୍ ଯେଉଁ ୟୁଟ୍ୟୁବ୍ରେ ମିଳିବ ସେଗୁଡ଼ାକ ଯେଉଁ 10ଟା କ୍ୱେଶ୍ଚିନ୍ ଦେବ ସେଇ 10ଟା କ୍ୱେଶ୍ଚିନ୍ ସେଇ 10 ମିନିଟ୍ରେ ହିଁ ହେବ। ଆଉ ଅଲଗା କ୍ୱେଶ୍ଚିନ୍ ଗୁଡ଼ାକ ଯେତେବେଳେ କରିବେ ଆପଣ ହେବନି। ସେଥିପାଇଁ କୌଣସି ଟ୍ରିକ୍ ଫ୍ରିକ୍ ଏମିତି ଚକ୍କରରେ ପଡ଼ନ୍ତୁ ନାହିଁ।